କୁକୁଡ଼ା ମାଂସ ଦୋକାନରେ ଖାସି ପରିବା ଟଙ୍ଗେଇଲା ଭଳିଆ ପୁରା ଟଙ୍ଗେଇ ଦେଇକି ଭାଇ ଗୋଟେ ଟିଭିଏସ୍ କରିଦଉନୁ ସୁବିଧା ହବ ବୁଲିବାକୁ ଗାଁ ଗାଁରେ ସେ ସାଇକେଲଟା କାହିଁ ପେଲୁଛୁ ନହେଲେ ଗୋଟେ ପାଣ୍ଡା ବନ୍ଦ କରିଦେ କହିଲେ କି ପେଣ୍ଟ ହଁ ହଁ ଅଛି ଅଛି ଆଜ୍ଞା ପୁରା ତିନି ପ୍ରକାର ଆଜ୍ଞା ପ୍ରଥମଟା କଣ କହିଲ ପ୍ରଥମଟା ଫୁଲ ପେଣ୍ଟ ହେଇ ଫୁଲ ଆଉ ଦ୍ୱିତୀୟଟା ହାଫ ପେଣ୍ଟ ଆଉ ତୃତୀୟଟା ସ୍ପେଶାଲ ପେଣ୍ଟ ସ୍ପେଶାଲ ଆଜ୍ଞା କଣ କହିଲ ଆଜିକାଲି ପୁଅ ଆଉ ଝିଅ ପିନ୍ଧିକି ମାର୍କେଟରେ ଘାଣ୍ଟୁଛନ୍ତି କଣ କହିବି ୱାନ୍ ଥାର୍ଡ କଣ ୱାନ୍ ଥାର୍ଡ ଆଜ୍ଞା ଖାଲି କଣ ସେମିତି ଆଉ ଲୁଙ୍ଗି ବି ଅଛି ଲୁଙ୍ଗି ଲୁଙ୍ଗି ଫ୍ରି ଅଫ୍ ଟାଇମ୍ ତିନି ପ୍ରକାର ଲୁଙ୍ଗି ଆଜ୍ଞା ଆଉ କଣ କଣ କହିଲ ଗୋଟେ ହେଲା ଖୋଲା ଲୁଙ୍ଗି ଖୋଲା ଲୁଙ୍ଗି ସମସ୍ତେ ଜାଣିଛନ୍ତି ଖୋଲା ଲୁଙ୍ଗି ହେଇ ଏଇଠି ଆଗକୁ ନେଇ ଆସିବ ଗୋଟେ ଗାଡି ଖୋଲା ଲୁଙ୍ଗି ଆଉ ସେକେଣ୍ଡଟା ବନ୍ଦ ଲୁଙ୍ଗି ବନ୍ଦ ଲୁଙ୍ଗି ମୋ ସିଲେଇ ବନ୍ଦ ହେଇଯିବ ଆଉ ତୃତୀୟଟା ମୁଁ ଜାଣିଥିଲି ଆପଣ ଏ କଥାଟା କହିବେ ବୁଝିପାରିଲେ ତୃତୀୟଟା ସ୍ପେଶାଲ ଟେନସନ ଫ୍ରି ଏବେ ହେଇ ସେଟା କାଣ୍ଟିଆ ଲୁଙ୍ଗି କି ରେ ଫରକ ମାଲ 120 ଆଜ୍ଞା ଗୋଟେ କିଲେ ଗୋଟେ ଫ୍ରି ଲୁଙ୍ଗା କିଲେ ବ୍ଲାଉଜ କିଲେ ତା ତୋଟା ଫ୍ରି ଲୁଙ୍ଗି କିଲେ ଚଢି କିଲେ ତା ତୋଟା ଫ୍ରି ହରକ ମାଲ 120 ଆବେ ସେଟା ଟେନସନ ରେ ମିଳିବ କଣ ଓ ହରକ ମାଲ 120 ଆଜ୍ଞା ସେଇଟା କି ଚିଠି ଦେଖो ଆପଣ ପେଟ ପିଞ୍ଚୁଛି ହଁ ପେଟ ପିନ୍ଧି ଟେକ କରିବା କଣ ଅଛି ବାଟ ଅଛି ବୋଲି କଣ ଅଛି ଚଢି ପିଞ୍ଚୁଛି ହଁ ଚଢି ପିନ୍ଧି ଟେକ କରିବା କଣ ଅଛି ତାର ଗୋଟେ ସର୍ଟକଟ ବାଟ ଅଛି କାହିଁକି ଅଛି ଆରେ ରାସ୍ତାରେ ଯାଉଛୁ ଆମେ ଯଦି କୋଉଠି ବାଇଚାନ୍ସ ଏକ ଲାଗିଲା ଯାଉଛି ଟେନସନ ଫ୍ରି ମିଳିବ କଣ ନା ଯାଉଛି ଅଛି ତ ଅଛି କାହିଁକି ଅଛି କଣ ହଁ ବୁଝିପାରିଲୁ ରାସ୍ତାରେ ଯାଉଛ ଗଲା ବେଳେ